ହିନ୍ଦୁ ସଂସ୍କୃତିରେ ବହୁତ ମନ୍ଦିର ଅଛି ଯେ ଭବ୍ୟ ବିଗ୍ରହମାନଙ୍କୁ ସ୍ଥାନ ଦେଇ ବିଶ୍ୱକୁ ସେମାନଙ୍କ ଦର୍ଶନର ଶୋଭା ବଢ଼ାନ୍ତି ଏବଂ ସେହି ଭବ୍ୟ ବିଗ୍ରହଙ୍କୁ ପାଇ ବହୁତ ଆନନ୍ଦ ମଧ୍ୟ ମନେ କରନ୍ତି। କିନ୍ତୁ ଏହିପରି କିଛି ମନ୍ଦିର ମଧ୍ୟ ରହିଛି ଯେଉଁମାନେ ଶ୍ରୀ ବିଗ୍ରହ ନଥାଇ ମଧ୍ୟ ନିଜକୁ ଭାଗ୍ୟବାନ ବୋଲି ମନେ କରନ୍ତି। ଯଦିଓ କିଛି ସ୍ୱଳ୍ପ ମୁହୂର୍ତ୍ତ ପାଇଁ ଭଗବାନ ସେଠାରେ ପୂଜା ପାଉଥିଲେ, ତଥାପି ତିଳେ ମଧ୍ୟ ଦୁଃଖ ନ କରି ସ୍ୱୟଂ ଚତୁର୍ଥମୂର୍ତ୍ତିଙ୍କୁ ପାଇ ନିଜକୁ ସୌଭାଗ୍ୟଶାଳୀ ମନେ କରୁଥିବା କ୍ଷେତ୍ରମାନଙ୍କ ମଧ୍ୟରେ ଶରଣ ଶ୍ରୀକ୍ଷେତ୍ର ଆମ ମାରଦାପୀଠ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ପଟ୍ଟନାୟକ, କୁଇଜ୍ ସନ୍ଦୁକ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନର ଆମ ଦକ୍ଷିଣ ଓଡ଼ିଶାର ଆଠଗଡ଼ ପାଟଣା ଗଡ଼ଜାତ ଅଞ୍ଚଳରେ ଅର୍ଥାତ୍ ଗଞ୍ଜାମ ପୋଲସରା ଠାରୁ ମାତ୍ର 7 କିଲୋମିଟର ଦୂରରେ ଜଙ୍ଗଲ ତଥା ହାତୀବାଡ଼ି ପାହାଡ଼ ତଳେ ମଥୁରା ଗ୍ରାମର ଅନତି ଦୂରରେ ଅବସ୍ଥିତ ଭବ୍ୟପୀଠ ମାରଦା ମନ୍ଦିର। ଦିନେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ଏହି ପୀଠରେ ପୂଜିତ ହେଉଥିଲେ। ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ମୁସଲମାନମାନେ ଓଡ଼ିଶାରେ ଶାସନ କରୁଥିଲେ। ସେହି ସମୟରେ ତକି ଖାଁ ପ୍ରଥମ କରି ଖୋର୍ଦ୍ଧା ଆକ୍ରମଣ କରିଥିଲେ। ସେତେବେଳେ 1733 ମସିହାରେ ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ କାଳେ ତକି ଖାଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଲେ ମହାପ୍ରଭୁଙ୍କ କିଛି ଅସୁବିଧା ହେବ ତାରି ଆଶଙ୍କା କରି ଶ୍ରୀ ବିଗ୍ରହମାନଙ୍କୁ ଏକ ନିରାପଦ ସ୍ଥାନକୁ ନେବାର ବ୍ୟବସ୍ଥା କଲେ। ସେ ଭବ୍ୟମୂର୍ତ୍ତିମାନଙ୍କୁ ଚିଲିକା ପାରି କରାଇ ବାଣପୁର ନଈରୀ ଗ୍ରାମ ଓ ପରେ ଖଲିକୋଟ ଚିକିଲି ଗ୍ରାମରେ ନେଇ ରଖିଲେ। ତକି ଖାଁ ଏହାର ଖବର ଜାଣିଗଲା, ପୁଣି କାଳେ ଶ୍ରୀ ବିଗ୍ରହମାନଙ୍କ ଉପରେ ଆକ୍ରମଣ କରିବ ତାରି ଆଶଙ୍କା କରି ରାଜା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ବହୁତ ଥର ସ୍ଥାନ ପରିବର୍ତ୍ତନ କରାଇବା ପରେ ଆଠଗଡ଼କୁ ସ୍ଥାନାନ୍ତରିତ ପାଇଁ ନିର୍ଦ୍ଦେଶ ଦେଲେ। ସେତେବେଳେ ଖବର ପାଇ ଆଠଗଡ଼ର ରାଜା ଜଗନ୍ନାଥ ହରିଚନ୍ଦନ ଜଗଦେବ ମାତ୍ର 45 ଦିନରେ ପୁରୀଠାରୁ ମନ୍ଦିର ଶିଳ୍ପୀ ଓ କାରିଗରମାନଙ୍କୁ ଆଣି ସେମାନଙ୍କ ଦ୍ୱାରା ମନ୍ଦିର ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ମନ୍ଦିରରେ ବିଜେ କରାଇଥିଲେ। ଏହି ଭବ୍ୟ ମନ୍ଦିର ଗୁପ୍ତ ଭାବରେ ନିର୍ମାଣ ହୋଇ ମାଟି ଦ୍ୱାରା ଘୋଡ଼ା ଯାଇଥିଲା ଏବଂ ସେହି ମନ୍ଦିର ଭିତରକୁ ଯିବା ପାଇଁ ଏକ ଗୁପ୍ତ ସୁଡ଼ଙ୍ଗ ମଧ୍ୟ ଥିଲା। ତକି ଖାଁ ତଥା ତାର ସୈନ୍ୟମାନେ ସେଠାରେ ମହାପ୍ରଭୁ ପୂଜା ପାଉଛନ୍ତି ବୋଲି ନ ଜାଣିପାରନ୍ତୁ ସେଥିପାଇଁ ମନ୍ଦିର ଉପରେ ମାରଦା ଭାଡ଼ି ତଥା ମାଟିରେ ଘୋଡ଼ା ଯାଇ ତାରି ଉପରେ କିଛି ଲତାଶସ୍ୟ ରୋପଣ କରାଯାଇଥିଲା। ତା ଛଡ଼ା ଗୁପ୍ତରେ ରାଜପ୍ରସାଦ ମଧ୍ୟ ଏହି ଅଞ୍ଚଳରେ ଅବସ୍ଥିତ। ଏଠାରେ ଥିବା ମାରଦା ଭାଡ଼ି ତଥା ମାଟିର ଛାତ ଯୋଗୁଁ ଏହାକୁ ମାରଦା ମନ୍ଦିର ବୋଲି ନାମିତ କରାଯାଇଛି। ଚତୁର୍ଦ୍ଧା ମୂର୍ତ୍ତି ପ୍ରାୟ 30 ମାସ ଧରି ମାରଦାଠାରେ ଗୁପ୍ତ ଭାବରେ ପୂଜିତ ହେଉଥିଲେ। ସମ୍ପୂର୍ଣ୍ଣ ମନ୍ଦିରଟି ବଉଳାମାଳା ପଥରରେ ନିର୍ମିତ। ମନ୍ଦିର ଚତୁଃପାର୍ଶ୍ୱରେ ବାମନ, ନୃସିଂହ ଓ ବରାହାଙ୍କ ମୂର୍ତ୍ତି ସ୍ଥାନିତ ହୋଇଛି। ମନ୍ଦିର ସର୍ବ ଉପରିଭାଗରେ ନୀଳଚକ୍ର ଅବସ୍ଥିତ। ମନ୍ଦିର ପୂର୍ବ ପ୍ରବେଶ ପଥ ଉପରେ ନବଗ୍ରହ ଦ୍ୱାର ମୁହଁରେ 2 ଗୋଟି ସିଂହ ଅବସ୍ଥାନ କରିଛନ୍ତି। ମନ୍ଦିର ସିଂହଦ୍ୱାରର ଉତ୍ତର ପୂର୍ବ କୋଣକୁ ଠାକୁରଙ୍କ ପୂଜାବିଧି ପାଇଁ ଏକ ଗଭୀର କୂଅ ରହିଛି। ପାର୍ଶ୍ୱରେ ଏକ କ୍ଷୁଦ୍ର ହନୁମାନ ମୂର୍ତ୍ତି ତଥା ବିମଳା ମୂର୍ତ୍ତି ମଧ୍ୟ ପୂଜା ପାଆନ୍ତି। ପରେ 1736 ମସିହାରେ ସ୍ଥିତି ସୁଧୁରିବା ପରେ ଭବ୍ୟ ମୂର୍ତ୍ତିମାନଙ୍କୁ ପୁଣି ଶ୍ରୀମନ୍ଦିରକୁ ନିଆଯାଇଥିଲା ଏବଂ ଏହି କ୍ଷେତ୍ରରେ ରହିଗଲା କେବଳ 3 ଗୋଟି ଚକା ପଥର ଆସନ ତଥା ପିଣ୍ଡି। ସେହିଦିନଠାରୁ ଆମର ଏହି କ୍ଷେତ୍ରକୁ ଶରଣ ଶ୍ରୀକ୍ଷେତ୍ର ଭାବେ ବିଶ୍ୱ ଚିହ୍ନିଲା। ଏବଂ ସେହିଦିନଠାରୁ ହିଁ ଶ୍ରୀଜୀଉଙ୍କ କେବଳ ଆସନ ତଥା ପିଣ୍ଡିକୁ ହିଁ ପୂଜା କରାଯାଏ। 1733 ଠାରୁ 1735 ତଥା 3 ବର୍ଷ କାଳ ମହାପ୍ରଭୁଙ୍କ ରଥଯାତ୍ରା ହୋଇପାରିନଥିଲା। 1736 ମସିହା ମେ ମାସରେ ଠାକୁର ପୁରୀକୁ ବାହୁଡ଼ିବା ପରେ ବହୁ ଆଡ଼ମ୍ବର ସହ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। 1733 ଠାରୁ 1736 ଥିଲା ଏ ରାଜ୍ୟ ପାଇଁ ଏକ ମହାମାରୀ। ଆସିଲା, ତା'ର ପ୍ରଭାବ ବିସ୍ତାର କଲା, ପୁଣି ଚାଲିଗଲା। ସତରେ ଠାକୁରଙ୍କ ଲୀଳା ଅପରମ୍ପାର। ତାଙ୍କରି ଦ୍ୱାରା ସୃଷ୍ଟ ବ୍ରହ୍ମାଣ୍ଡରେ ସେହି ଦାରୁବ୍ରହ୍ମଙ୍କ ବିନା ନିର୍ଦ୍ଦେଶରେ ଗଛର ପତ୍ର ମଧ୍ୟ ହେଲେ ନାହିଁ, ସୂର୍ଯ୍ୟ ଉଦୟସ୍ତ ହୁଅନ୍ତି ନାହିଁ। ତ ଏମିତି କ'ଣ ଅବସ୍ଥା ହେଲା ଯେ ସ୍ୱୟଂ ସୃଷ୍ଟିକର୍ତ୍ତା ଆସି ଗୋପନ ଭାବେ ପୂଜା ପାଇଲେ? ସେ ତ ଚାହିଁଲେ ତକି ଖାଁ କ'ଣ ତାଠୁ ବି ଭୟଙ୍କର ରାକ୍ଷସଙ୍କୁ ତା
ତାର ଠିକଣା ସ୍ଥାନରେ ପହଞ୍ଚାଇ ଦେଇପାରନ୍ତି, କିନ୍ତୁ ସେ ସ୍ୱୟଂ ଅନ୍ୟ ସ୍ଥାନରେ ରହି ପୂଜା ପାଇବାର ରହସ୍ୟ ଉପରୁ ଆଜି ମଧ୍ୟ ପରଦା ହଟିପାରିଲା ନାହିଁ। ବୋଧହୁଏ କୁରୁକ୍ଷେତ୍ର ରୂପୀ ଏ ବ୍ରହ୍ମାଣ୍ଡରେ ଶ୍ରୀକୃଷ୍ଣ ତଥା ବିଧାତାଙ୍କ ଭାଗବତ ଗୀତା ସ୍ୱରୂପ ବିସ୍ତୃତ ରହସ୍ୟ ଅର୍ଜୁନ ସ୍ୱରୂପ ବର୍ତ୍ତମାନ ତଥା ପରବର୍ତ୍ତୀ ପିଢ଼ି ପାଇଁ ଏକ ମାର୍ଗଦର୍ଶନ। ଆଜିର ଏହି ଭିଡ଼ିଓଟିରେ ଆମେ ମାରଦା ମନ୍ଦିର ଓ ତାର ଇତିହାସ ଉପରେ ଧ୍ୟାନ ଦେଲେ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ ଓ କମେଣ୍ଟ ମାଧ୍ୟମରେ ଜଣାଇବେ, ତା ସହ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।